नमस्कार अर्गस क्राउन जीरो लाइव को स्वागत करूछि मु निवेदिता दर्शक बंधु आज आमे आलोचना करबा जे केमती वर्तमान राज्य रे चासी माने हतसंत होउछंती गोटे पटे वर्षा आरंभ होई कलाडी ओडिसा मौसमी सुई सालाडी एवं मौसमी आरंभ रो वर्तमान राज्य रो तमाम जिल्ला रे वर्तमान वर्षा होउछि आ सबुटो दुखर कथा सबुटो विडंबनार कथा होउछि जे जेतेबेले मंडी रे धान पड़ी रही छि बिल रे धान पड़ी रही छि सेतेबेले मंडी रो धान उठि पारुनी ए चित्र राज्य रो तमाम अंचल सामना को आसुछि लगातार भाबे अर्गस माध्यम रे आमे आपन को देखाइ छु जे केउ भली अवस्था रे वर्तमान मंडी रे धान पड़ी जाइ छि गोटे पटे केतेबेले मिलर्स को मनमानी जोगाड़ अधिकारी को मनमानी यारी बदरे कटनी छटनी केतेबेले टोकन लैब से बडी तमाम अभिजोग आसे एवं तमाम समस्या मध्य रही छि तबे ए सब भितरे सरकार प्रशासन केते चिंतित चासी पई ए कथाई अनुमान करि होउछि हमर राज्यर विशेष करि पश्चिम ओडिसा कथा जदि कहबा पश्चिम ओडिसा रे किबळि भाबे मंडी समस्या देखा दि आपण माने जानथिबे लगातार भाबे चासी रास्ता कोलाई प्रतिवाद करे सोर उठाए किंतु कोनोसी समाधान नै पारुनी आउ जहा रबि ऋतु जो चित्र सामना को आसुची खरीफ ऋतु में सामान स्थिति देखा मिलू एने आम आलोचना करम सहित तो विभिन्न जिलूर आम प्रतिनिधि मैंने आम सहित तो जोड़ी हे ग्राउंड जीरो जो चाषी समस्या वास्तविक कौन आते समय लगे चाषी धान उठापी मंडी ए समस्या प्रकृत में समाधान हो ना एमती चाषी अंतसंत हो कहीं यदि कहबा आम राज्य एक कृषि प्रधान राज्य जोठार कि अधिकांश लोक चाष उपर निर्भर करते विशेषकर चाष उपर निर्भर कर परिवार प्रतिपोषण करती जिते बड़े निजे कष्ट मुंड छाड़ तुंडे बाड़ी चाषी चाष करुची आउ ता चाष ता कष्ट वर्तमान बिलरे ओदा होान भिजुची मंडी में मध्य धान पड़ रही जोठारे कि चाषी का समस्या कहीं शुणुना ए तमाम घटना को नहीं आम आलोचना करवा आम सहित तो बरगढ़ आम प्रतिनिधि मनीष शर्मा आम सहित तो जोड़ मनीष जदि कह आप लगातार भाव ग्राउंड जीरो को जाती स्थिति देखती चाषी का समस्या शुणाती चाषी मैंने अभियोग करती अनेक थर चाषी मैंने राजरास्ता को ओल्ल समाधान हो देखु नवेदिता ओडिशार भातहां चाषी एवं गोटे मात्र कारण जो राज्य सरकार टोकन सिस्टम कर चाषी छंदी एवं विभिन्न समस्या सम्मुखीन होता सहित सहित अन्य गोटे पटे जदि आम देखा कोरोना महामारी एवं आउ गोटे कथा है जो अदिनिया वर्षा लगी रही वर्षार चाषी धान एवं संपूर्ण भाव में बिल पड़ रही गजा है आम आम सहित चाषी संगठन रे अच्छा तेबे चाषी तमाम समस्या रही केबे सरकार तंको समस्या शुणे केवल राजधानी रो एसी रूम रो पूरा सिस्टम कंट्रोल हुए ना ग्राउंड जीरो रे कई विभाग अधिकारी जानती स्थिति परखती लोक सहित तो आलोचना करती वास्तविक लोक समस्या कौन कहीं लोके अभियोग करुछंती जो टोकन व्यवस्था राज्य सरकार कले से टोकन रो कौन सिलाब नाई वर्तमान से ही टोकन व्यवस्था वर्तमान चाषी को पाई काल साजिछि काल एथिपई साजिछि जे टोकन लैब्स रो अभियोग आसुछि केतेबे टार्गेट पूर्ण जाउछि धान उठि पारुनी टोकन रो अवधि सरी जाउछि चाषी सठिक समय रे मंडी रे धान दि पारुनी एबले अनेक समस्या रहिछि चाषी कर संबलपुर नहीं चलु आम सहित तो जोड़ बड़े भोई आम संबलपुर रिपोर्टर मलय जदि कह आम लगातार भाव अर्गस माध्यम चाषी समस्या देखती आप जानते हैं जो भाई भाव रबि ऋतु जो समस्या था खरीफ ऋतु से ही समस्या चाषी समाधान चाषी समस्या कौन सी रूपे समाधान होनी वर्षा राज्य में आरंभ हो गला संबलपुर चाषी कौन कौन आते दिन अपेक्षा करने पड़े धान उठापी देखो नवेदिता आप जानते जे गत किछि दिन हम वर्षा जारी रही है या भितर पश्चिम ओडिसा विभिन्न जिला संबलपुर कथ कहतु बरगढ़ कथ कहतु बलांगीर नुआपड़ा प्रत्येक जिले में चाषी मैंने आंदोलन करते जहाँ जे वर्तमान जितक समस्या रही चाषी समस्या धान रबि ऋतु धान किणाई बर्तमान समय मंडी खोली अनेक चाषी धान बिक्री करना कहीं टोकन व्यवस्था जो चाषी धान बिक्री हमारे समस्या उपजुच्ची आप देखते वर्तमान मंडी मानक क्षेत्र मानक चाषी मान धान पड़ रही एपटे वर्षा होषार भिजुच धान अंपटे देखा चाषी मान पाखे कौन प्रकार व्यवस्था नाई जे पलिथिन ढांकियापाखे कौन प्रकार व्यवस्था नहीं जो मंडी रही मंडी में धान भिजुवा चित्र सामना कर देखो संबल पर गत किछि दिन भितर जो वर्षा होता जो जुजुमरा ब्लॉक कुकुड़ापाली पंचायत रो गोटे गाँव रास्ता उपरे जो चाषी खेत
ଧାନ କାଟି ସାରିଲା ପରେ ରାସ୍ତା ଉପରେ ଧାନ ସାଇତି ରଖିଥିଲେ, ଶୁଖାଇ ରଖିଥିଲେ, କିନ୍ତୁ ଧାନ ଶୁଖିବା ବଦଳରେ ବର୍ଷାରେ ଭିଜିଗଲା। ବର୍ତ୍ତମାନ ସମୟରେ ପୁରା ଧାନ ଗଜା ଦେଇଥିବା ମଧ୍ୟ ଚିତ୍ର ସାମ୍ନାକୁ ଆସିଛି। ଇଏ ଗୋଟେ ଦୁଃଖଦ ଖବର ପଶ୍ଚିମ ଓଡ଼ିଶା ପାଇଁ, କାହିଁକିନା ଆପଣ ଦେଖନ୍ତୁ ଏବେ ଚାଷୀମାନେ ବର୍ତ୍ତମାନ ଯଦି ଚାଷ ଠିକ୍ସେ କରିପାରିଲେ, ବିକିପାରିଲେ, ପୁଣି ଖରିଫ ଋତୁ ପାଇଁ ପ୍ରସ୍ତୁତ କରିବେ, ପୁଣି କାଦୁଅ କରିବେ, ପୁଣି ଜମିରେ ଧାନ ବୁଣିବା ପାଇଁ ପ୍ରକ୍ରିୟା ହୋଇଥାଏ। କିନ୍ତୁ ଏବେ ଯେତେବେଳେ ଧାନ କ୍ଷେତରୁ କଟା ସରିଛି, ମଣ୍ଡିକୁ ଯାଇପାରୁନି, ଟୋକନ୍ ନାହିଁ, ଟୋକନ୍ ଲ୍ୟାପ୍ସ ହେଉଛି, ବିଭିନ୍ନ ପ୍ରକାର ସମସ୍ୟା ବର୍ତ୍ତମାନ ସମୟରେ ଚାଷୀ ପେଶି ହେଉଛନ୍ତି। ଆମ ସହିତ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରି ବୁଝିବା। ଦେଖୁଛୁ ବର୍ତ୍ତମାନ ଅନେକ ପ୍ରକାର ସମସ୍ୟା ସାମ୍ନାକୁ ଆସୁଛି, ଯେ ଚାଷୀ ଠିକ୍ସେ ଧାନ ବିକ୍ରି କରିପାରେ ନାହିଁ, କ୍ଷେତରେ ପଡ଼ିଯାଉଛି, ମଣ୍ଡିରେ ପଡ଼ୁଛି, ବର୍ଷାରେ ଭିଜି ଯାଉଛି। ସମ୍ବଲପୁରରେ ମଧ୍ୟ ଗୋଟେ ସମାନ ଚିତ୍ର ସାମ୍ନାକୁ ଆସୁଛି, ଯେ ଧାନ ଚାଷୀ ମଣ୍ଡିକୁ ନେଇପାରେନି, ରାସ୍ତା ଉପରେ ଶୁଖେଇଲା ସମୟରେ ଭିଜି ଯାଇଛି। ନାଇଁ ଦେଖନ୍ତୁ, ଏ ଯେଉଁ ଅନ୍ଧନୀତି ଓଡ଼ିଶା ସରକାରର ଚାଲିଛି, ଆପଣ ଦେଖିବେ ଯେତେବେଳେ ଏକରେ ପ୍ରଥମ କଥା ହେଲା, ଯେତିକି ଧାନରେ ଯେତିକି ଯେତେ ଜମିରେ ଆମେ ଚାଷ କରିଥିଲୁ, ସେତେ ଜମିରେ ଡାଲୁଅ ଚାଷ ବିକିବା ପାଇଁ ଯେତେବେଳେ ଆବେଦନ କଲୁ, ନହେବା ତାର ଗୋଟେ ଆକଳନ କରାଗଲା, ଏବଂ ଯେଉଁ ଚାଷୀ ଦଶ ଏକର ରେଜିଷ୍ଟ୍ରେସନ କରିଛି ତାକୁ ଆଠ ଏକର ଆସିଲା। ସେ ଆଠ ଏକର ଆସିଲା ସତ୍ତ୍ୱେ ଡିଏଲ୍ପିସିରେ ଯେଉଁ ବ୍ୟବସ୍ଥା ହେବା କଥା ଡିଏଲ୍ପିସି ହୋଇପାରିଲା ନାହିଁ, ଏବଂ ରାଜ୍ୟକୁ ଏକ ଏକକ ହିସାବରେ ନେଇକି ଛବିଶ କ୍ୱିଣ୍ଟାଲ ଧାନ ସେମାନେ କରିଲେ। ଯଦି ବି କରିଲେ ସେଇ କଥା, ଗତ ଖରିଫରେ ଗୋଟିଏ ମାସ ଟୋକନ୍ର ଭ୍ୟାଲିଡ଼ିଟି ଥିଲା, ଏବଂ ଗତ ରବିକୁ ଯଦି ଯିବା ଆମେ ସେଥିରେ କୌଣସି ପ୍ରକାର ଟାଇମ୍ ମାଇଣ୍ଡ ନଥିଲା। କିନ୍ତୁ ଏଥର ସରକାର ରାତି ଅଧିଆ ବାର ଦିନରେ ଟୋକନ୍ର ଅବଧିକୁ ସାରିଦେଲେ, ଏବଂ ଜାଣିବାର ଥିଲା ସରକାରଙ୍କୁ ବିଧିବଦ୍ଧ ବ୍ୟବସ୍ଥା ହେଉଛି ଯେ ଯେଉଁ ମାନେ ଯେଉଁ ଜିଲ୍ଲାରେ ଡାଲୁଅ ଚାଷ ହୁଏ ସେ ଜିଲ୍ଲାର ଲେବର ସଂଖ୍ୟା କମ୍ ହେତୁ ଅନ୍ୟ ଜିଲ୍ଲାରୁ ଏବଂ ପଡ଼ୋଶୀ ରାଜ୍ୟ ଛତିଶଗଡ଼ରୁ, ପଶ୍ଚିମ ଓଡ଼ିଶାର ଚାଷୀ ହିସାବରେ କହୁଛି, ଆମର ଛତିଶଗଡ଼ରୁ ଲେବର ଆସନ୍ତି, ଏବଂ କୋଭିଡ୍ ନିୟମ ଅନୁସାରେ ଯେହେତୁ ଲେବର ଆସିପାରିଲେ ନାହିଁ, ତାପରେ ମେସିନ୍ର ଭରସା କଲା ଚାଷୀ, ଏବଂ ମେସିନ୍ ଭରସା ଯେତେବେଳେ କରିଛି, ଏକ ମାସ ହେଲାଣି ବର୍ଷା ଦୁଇ ଦିନରେ ଗୋଟିଏ ଦିନରେ ଦୁଇ ଅଛରା ଚାରି ଅଛରା ବର୍ଷା ଲାଗି ରହିଛି। ଏଣୁକରି ଚାଷୀ ମେସିନ୍ କ୍ଷେତକୁ ଯାଇପାରିଲା ନାହିଁ, ଯାହା ଥିଲା ଲେବର କିଛି ଯୋଗାଡ଼ କରିକି, ସ୍ଥାନୀୟ ଲେବର ଯୋଗାଡ଼ କରିକି ଚାଷୀ ଯେତେବେଳେ ବାହାର କରିକି ଧାନକୁ ଶୁଖାଇବା ପାଇଁ ବ୍ୟବସ୍ଥା କଲାବେଳକୁ ଟୋକନ୍ ଉଡ଼ି ସାରିଲାଣି, ଏବଂ ଚାଷୀ ଯେଉଁ ଧାନ ଶୁଖାଇଥିଲା ଯେହେତୁ ବର୍ଷା ଅନବରତ ଲାଗିଛି, ତା ଗଜା ଚାଷୀ ନେତା ଅଛନ୍ତି ଆପଣଙ୍କ ସହିତ, ଆପଣ ପ୍ରତିକ୍ରିୟା ନେଉଛନ୍ତି, ତାଙ୍କୁ ପଚାରନ୍ତୁ ତ ଚାଷୀ ନେତା ହିସାବରେ ସେ କଣ ଅଭିଯୋଗ କରିବାକୁ ଚାହୁଁଛନ୍ତି, ସରକାରଙ୍କ ନିକଟରେ କଣ ନିବେଦନ କରିବେ, କାହିଁକି ନା ବାରମ୍ବାର ସେମାନେ ରାସ୍ତା ଖୋଲାଉଛନ୍ତି, ସରକାର କୌଣସି ପ୍ରକାରେ ତାଙ୍କ କଥା ଶୁଣୁନାହାନ୍ତି, କଣ ସେ ଦାବି କରିବେ, ଆଉ ଏଥିପାଇଁ ସେ ଦାୟୀ ବିଶେଷ କରି କାହାକୁ କରୁଛନ୍ତି? କିନ୍ତୁ ସେ 54 ମିଲିମିଟର ବର୍ଷାକୁ ସେମାନେ ନ୍ୟାସନାଲ କାଲାମିଟିରେ ନେଉନାହାନ୍ତି, ସେମାନେ କହୁଛନ୍ତି 64 ସେଣ୍ଟିମିଟର ବର୍ଷା ହେଲେ ଯାଇକି ନ୍ୟାସନାଲ କାଲାମିଟି ହେବ। ଇଏ ଯେଉଁ ବ୍ୟବସ୍ଥା ଅଛି, ଯେ ଟୋକନ୍ ବ୍ୟବସ୍ଥା ଚାଷୀ ପେଶି ହେଉଛି, ଆପଣ ଏ ଘଟଣାକୁ କିଭଳି ଦେଖନ୍ତି, କ'ଣ ସରକାର କ'ଣ କହିବେ, ଚାଷୀ ଠିକ୍ ସମୟରେ ଧାନ ବିକ୍ରି କରିପାରୁନି, ଟୋକନ୍ ଲ୍ୟାପ୍ସ ହେଉଛି, ଧାନ ଭିଜି ଯାଉଛି? ଦେଖନ୍ତୁ, ପୁରାଣରେ ଅଛି ଯେ କୁମ୍ଭକର୍ଣ୍ଣର ନିଦ୍ରା ଭାଙ୍ଗିବା ପାଇଁ ବି ବ୍ୟବସ୍ଥା କରାଗଲା, କିନ୍ତୁ ଓଡ଼ିଶାରେ ଗୋଟେ ସରକାର ହେଉଛି କି ପ୍ରକାରର କୁମ୍ଭକର୍ଣ୍ଣ? ଇଏ ସରକାର କିଛି ଶୁଣିବାକୁ ନାରାଜ, ଚାଷୀ ତାର ଜବାବ ଉଚିତ ସମୟରେ ଉଚିତ ଦେବ, ନବୀନ ପଟ୍ଟନାୟକକୁ ରାସ୍ତା ଦେଖାଇବ। ଏଥର ସରକାର ତ ସବୁବେଳେ କହୁଛନ୍ତି ଯେ ଆମେ ଚାଷୀଙ୍କ ପାଇଁ ଚିନ୍ତିତ, କିନ୍ତୁ ୟାଠୁ ନମୁନା ଆଉ ସରକାରଙ୍କ ପାଇଁ କିଛି ନହିଥାଇ ପାରେ, ଯାହା ଗ୍ରାଉଣ୍ଡର ସ୍ଥିତି କହୁଛି ଆଉ ଯାହା ବାସ୍ତବତା କହୁଛି। ଏଭଳି ଫେରିବି ଆପଣଙ୍କ ପାଖ ପରବର୍ତ୍ତୀ ସମୟରେ। ଆମ ସହିତ ମନୀଷ ଯୋଡ଼ିଛନ୍ତି ବରଗଡ଼ରୁ, ଆମ ପ୍ରତିନିଧି ମନୀଷ ଶର୍ମା। ମନୀଷ, ଯଦି କହିବା ଲଗାତାର ଆପଣ ସେ ଚିତ୍ର ଆମକୁ ଦେଖାଉଛନ୍ତି, ଗ୍ରାଉଣ୍ଡ ଜିରୋରେ ଅଛନ୍ତି, ଚାଷୀ ଆପଣଙ୍କ ସହିତ ଅଛନ୍ତି, ସରକାର ତ କହୁଛନ୍ତି ଯେ ଟାର୍ଗେଟ ଦିଆଯାଇଛି, ଟାର୍ଗେଟ ମଧ୍ୟରେ ଚାଷୀଙ୍କର ଟୋକନ୍ ମଧ୍ୟ ଦିଆଯାଇଛି, ସଠିକ୍ ସମୟରେ ଧାନ ଉଠିବ, କିନ୍ତୁ ଚାଷୀ ବାସ୍ତବିକ କ'ଣ ଅଭିଯୋଗ ଆଣୁଛନ୍ତି? ଦେଖନ୍ତୁ ନିବେଦିତା, ଯେଉଁ ସବୁଥିରୁ ବଡ଼ ସମସ୍ୟା ହେଉଛି, ଯେଉଁ ଟୋକନ୍ ଯେଉଁ ଜେନେରେଟ୍ କରାଯାଉଛି ସେଇଟା ଭୁବନେଶ୍ୱର ଲେଭେଲରୁ ଜେନେରେଟ୍ କରାଯାଉଛି। ଯେତେବେଳେ ଚାଷୀ ଚାଷ କରୁଛି, ସେ କେତେ ସମୟରେ କେଉଁ ସମୟରେ ତା'ର ଧାନ ଅମଳ କରିବ ଏବଂ କେତେବେଳେ ମଣ୍ଡିରେ ଆଣିବ ବିକ୍ରି କରିବ ସେ ହିଁ ଜାଣିପାରିବ, ଏହା ବ୍ୟତୀତ ଅନ୍ୟ କେହି ଜାଣିପାରିବେ ନାହିଁ। ତ ଯେଉଁମାନେ ଭୁବନେଶ୍ୱରରେ ବସୁଛନ୍ତି ଆଉ ଟୋକନ୍ ଜେନେରେଟ୍ କରିକି ତାଙ୍କୁ ଯେତେବେଳେ ଟୋକନ୍ ଦେଉଛନ୍ତି, ସେ ସମୟରେ ତାଙ୍କ ଧାନଟା ବିଲ ଅମଳ ହେବା ପାଇଁ ପଡ଼ି ରହିଛି ନା? ଯଦି ଦେଖିବା ଯେଉଁମାନଙ୍କ ଧାନ ହୋଇଯାଇଛି ତାଙ୍କ ଟୋକନ୍ ଆସିନାହିଁ। ଆମେ ଚାଷୀ ନେତା ଅଛନ୍ତି, ଆମେ ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ସମସ୍ୟା ଗୁଡ଼ିକ ଲାଗି ରହିଛି, ବରଗଡ଼ର ସମସ୍ୟା କ'ଣ ରହିଛି? ବରଗଡ଼ ଜିଲ୍ଲାରେ ରବି ସିଜନ୍ର ଧାନ ସଂଗ୍ରହ ପାଇଁ ଏ ବର୍ଷ
ଟୁକନର ବୈଧତା ମାତ୍ର 15 ଦିନ ରଖିଲେ, ଯାହାର ଫଳରେ କି ଅମଲ କରିବାରୁ ଆମେ ଯଦି ଧାନକେ ମଣ୍ଡିକି ଆଣମା 15 ଦିନ ଆମେ ଯଦି ନେ ଶୁଖାଇବା ତାହେଲେ ମଶ୍ଚର 17% ନାଇଁ ରହେ, ନିଶ୍ଚିତ ଭାବରେ ଅଧିକ ମଶ୍ଚର ରହିବା। ସେ ସମୟରେ ଏଇ ବର୍ଷ ଲଗାତାର ବର୍ଷା ହେଉଛି, କିନ୍ତୁ ଯେନ୍ 15 ଦିନ ବୈଧତା ରହିଲା ସେଥିର୍ଲାଗି ବରଗଡ଼ ଜିଲ୍ଲାର କିଣା ବିକାରୁ ସେମାନେ ବଞ୍ଚିତ ରହିଲେନ। ସରକାରକେ ଯେତେ ନିବେଦନ କଲେ ବି ଦେବାର ସେ ପ୍ରକାର ପ୍ରତିଶ୍ରୁତି ନାଇଁ ଦେବାର। ମୋଟାମୋଟି ଯଦି ଦେଖ୍ମା ଟୁକନଟା ସବୁଠାରୁ ବଡ଼ ସମସ୍ୟା ହେଇଛେ। ଧାନ ଅମଳ ସମୟରେ କରୋନା କଟକଣା ଏବଂ ଅଦିନିଆ ବର୍ଷା ଏବଂ ମୌସୁମୀ ବର୍ଷା, ଯାହାର ଫଳରେ କି ବିଲରୁ ଧାନ ଅମଳ କରାଯାଇ ନାଇଁ ପାର୍ବାର। ଆଜି ବି ବିଲରେ ବର୍ତ୍ତମାନ 10% ଧାନ ପଡ଼ି ରହିଛେ। ଯେନ୍ ଅବ୍ୟବସ୍ଥା ହେଇଛେ ଧାନ ପଡି ରହିଛି, ବର୍ଷାରେ ଭିଜୁଛି ଚାଷୀର କଷ୍ଟ ଉପାର୍ଜିତ ଧାନ। ବର୍ତ୍ତମାନ ସରକାର ଏଥିପ୍ରତି କେତେ ଚିନ୍ତିତ? ସରକାର ଏ ଦିଗରେ କଣ ପଦକ୍ଷେପ ନେଉଛନ୍ତି? ସବୁବେଳେ ସରକାର ଏ ବାବଦରେ କାଠଗଡ଼ାକୁ ଆସୁଛନ୍ତି, ସମସ୍ତେ ସରକାରଙ୍କ ଉପରେ ପ୍ରଶ୍ନ ଉଠାଉଛନ୍ତି, କିନ୍ତୁ ସରକାର କେତେ ଚିନ୍ତିତ? ଗ୍ରାଉଣ୍ଡ ଜିରୋର ସ୍ଥିତି ହିଁ ବୟାନ କରୁଛି ଯେ କିଭଳି ଭାବେ ବର୍ତ୍ତମାନ ରାଜ୍ୟରେ ସିଷ୍ଟମ ଚାଲିଛି। ଏ ବାବଦରେ ଆମେ ଲଗାତାର ଆଲୋଚନା କରୁଛନ୍ତି ଗ୍ରାଉଣ୍ଡ ଜିରୋରେ। ଆମ ପ୍ରତିନିଧିମାନେ ଅଛନ୍ତି, ଚାଷୀ ନେତା ମଧ୍ୟ ରହିଛନ୍ତି, ଚାଷୀ ମଧ୍ୟ ରହିଛନ୍ତି, ତାଙ୍କ ସମସ୍ୟା ମଧ୍ୟ ଶୁଣିବା, କିନ୍ତୁ ଏକ ବ୍ରେକ୍ ନେଇଯିବା। ବିଲରେ ଧାନ ଭିଜୁଛି ବର୍ଷାରେ, ଆଉ ଏପଟେ ମଣ୍ଡିରେ ବି ଧାନ ଭିଜୁଛି, କିନ୍ତୁ ଏତେ ଅବ୍ୟବସ୍ଥା କାହିଁକି? କାହିଁକି ବ୍ୟବସ୍ଥିତ କରାଯାଉନି ଚାଷୀଙ୍କ ସମସ୍ୟାକୁ? କାହିଁକି ମଣ୍ଡିକୁ ବ୍ୟବସ୍ଥିତ କରାଯାଉନି? ନା କେବଳ ଭୁବନେଶ୍ୱରରେ ରିମୋଟକୁ କଣ୍ଟ୍ରୋଲ କରାଯାଉଛି ଏସି ରୁମ୍ରେ ବସି, ଗ୍ରାଉଣ୍ଡ ଜିରୋର ବାସ୍ତବତା ସରକାରଙ୍କୁ ଦେଖାଯାଉନି। ୟାକୁ ନେଇ ବର୍ତ୍ତମାନ ସବୁଠି ପ୍ରତିବାଦର ସ୍ୱର, ସବୁଠି ସ୍ୱର ଉଠୁଛି, କିନ୍ତୁ ସରକାର କେତେ ସଜାଗ? ସରକାର କେତେ ଚିନ୍ତିତ ଚାଷୀଙ୍କ ପାଇଁ? ତାର ପ୍ରତିଫଳନ ବର୍ତ୍ତମାନ ଗ୍ରାଉଣ୍ଡ ଜିରୋରେ ଦେଖିବାକୁ ମିଳୁଛି। ମନୀଷ ଶର୍ମା ଲଗାତାର ଭାବେ ଆମ ବରଗଡ଼ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷ, ଲଗାତାର ଭାବେ ଆପଣ ଆମକୁ ଦେଖାଉଛନ୍ତି ଚିତ୍ର, ଚାଷୀଙ୍କର ପ୍ରତିକ୍ରିୟା ଶୁଣୁଛେ, ଚାଷୀ ନେତା ମଧ୍ୟ ସମାନ ଅଭିଯୋଗ ଆଣୁଛନ୍ତି ଯେ ପ୍ରକୃତରେ ଇଏ ଯେଉଁ ସମସ୍ୟା ବର୍ତ୍ତମାନ ଲାଗି ରହିଛି, ଏଥିପାଇଁ ଦାୟୀ କାହାକୁ କରାଯାଇପାରେ? ଇଏ କ'ଣ ପ୍ରକୃତରେ ଯେଉଁ ମିଲର୍ସ ରହିଛନ୍ତି ତାଙ୍କ ମନମାନି, ଯୋଗାଣ ଅଧିକାରୀଙ୍କ ଭୁଲ, ନା ପୁରା ସିଷ୍ଟମ ଏଥିରେ ଲମ୍ବିଛି, ପୁରା ସିଷ୍ଟମର ଭୁଲ ଯୋଗୁଁ ଆଜି ଚାଷୀ ସମସ୍ୟା ଭୋଗୁଛନ୍ତି? ନିଶ୍ଚିତ ରୂପେ ନିବେଦନ ଆମେ ପଚାରିବା ଯେ ଯେଉଁ ସିଷ୍ଟମ ରହିଛି, ଏ ଯେଉଁ ସିଷ୍ଟମ କରାଗଲା, ଟୋକନ ସିଷ୍ଟମ କରାଗଲା ଚାଷୀଙ୍କ ପାଇଁ, ଯେହେତୁ ଯେତେବେଳେ ସରକାର ଆଣିଥିଲେ ସେ ସମୟରେ କହିଲେ ଯେ ଏଇଟା ସ୍ୱଚ୍ଛତା ଆଣିବ, ଧାନ କିଣା ବିକାରେ ସ୍ୱଚ୍ଛତା ଆଣିବ। ଏଥିସହିତ ଯେଉଁ ଆମେ ଯଦି କହିବା ଯୋଗାଣ ବିଭାଗ ଅଧିକାରୀ ଏଥିପାଇଁ ଯେଉଁ ଦାୟୀ, ନା ଯେଉଁ ରାଜ୍ୟ ସରକାର ଦାୟୀ, କିଏ ଏଥିପାଇଁ ଦାୟୀ? ଯେଉଁ ଚାଷୀର ଆଜି ଅବସ୍ଥା ରହିଛି କିଏ ଦାୟୀ? ନିଶ୍ଚିତ ଭାବରେ ଯୋଗାଣ ବିଭାଗ ଓଡ଼ିଶା ସରକାର ଦାୟୀ। ଓଡ଼ିଶାରେ ଯେତିକି ଧାନ ଉତ୍ପାଦନ ହେଉଛି ସବୁ ଧାନ ନାଇଁ କିଣିବାର ଲାଗି ଏଇଟା ଗୋଟେ ବ୍ୟବସ୍ଥା ଆଣିଛନ୍। ଟୁକନ ବ୍ୟବସ୍ଥା ସାରା ଭାରତବର୍ଷର କେନ୍ଦ୍ରୀକରଣ କୌଣସି ଜାଗାରେ ଆମେ ଦେଖବାର୍କେ ନାଇଁ ପାର୍ବାର୍, କିନ୍ତୁ କେବଳ ଓଡ଼ିଶାରେ କାହିଁଥିଲେ କି ଟୁକନର କେନ୍ଦ୍ରୀକରଣ ବ୍ୟବସ୍ଥା କରାଯାଇଛି ଆମେ ବୁଝି ନାଇଁ ପାର୍ବାର୍। ଯେତେବେଳେ ଟୁକନ ପ୍ରଥମ କରି ଲାଗୁ କରାଗଲା ସେ ସମୟରେ କହିଲେ ଯେ ଟୁକନ ଜରିଆରେ ଆମକୁ ସ୍ୱଚ୍ଛତା ଆସିବା, ଚାଷୀମାନେ ଠିକ୍ ଭାବରେ ଧାନ କିଣାବିକା କରିପାରିବେ ବୋଲିକରି, କିନ୍ତୁ ଆମେ ଦେଖୁଛୁ ଗତ ଖରିଫ ସିଜନରେ ଯେତେବେଳେ 6000 ଲୋକଙ୍କର ଟୁକନ ଲାଭ ହେଲା, ଚାଷୀମାନଙ୍କର ଆନ୍ଦୋଳନ ହେଲା ବେଳେ ସରକାର କହୁଛନ୍ ଯେ ଟୁକନ ଜରିଆରେ ଦଲାଲମାନେ ପଶି ଯାଇଛନ୍ ବୋଲିକରି, ତ ସ୍ୱଚ୍ଛତା ଆସିଲା କେମିତି କରି? ଚାଷୀ ଯଦି ଧାନ ବିକ୍ରି ନ କରିପାରିଲା ତାହେଲେ ଟୁକନର ବ୍ୟବସ୍ଥା କରିଛନ୍ କେମିତି ଲାଗି? ଆଉ ଯେତେବେଳେ ପହଲା ଟୁକନ ଜେନେରେଟ୍ କରାଯାଇଥିଲା ସେ ସମୟରେ ଟୁକନର ବୈଧତା ଧାନ କିଣାବିକା ପର୍ଯ୍ୟନ୍ତ ରହୁଥିଲା, ପରବର୍ତ୍ତୀ ସମୟରେ ଗୋଟେ ମାସ ରଖିଲେ, ଏ ବର୍ଷ 15 ଦିନ ରଖିଲେ, ଆବା ଦିନ ଗୋଟେ ଦିନ ବି ରଖିବେ, ତ ତେଣୁ କରି ଧାନ କିଣାବିକାରେ ଏଇଟା କଟକଣା ବନେଇଛନ୍। ଧାନ କିଣାବିକା ଲାଗି ଏଇଟା ଗୋଟେ ସହଯୋଗ ନୁହେଁ ସେ ଟୁକନ ବ୍ୟବସ୍ଥାଟା। ଶୁଣୁଥିଲେ ନିବେଦିତା ଯେଉଁ ପ୍ରତିକ୍ରିୟା ଏବଂ ସେମାନେ ଏଥିପାଇଁ ଦାୟୀ ଯେଉଁ ସମସ୍ୟା ଲାଗି ରହିଛି ଧାନ ମଣ୍ଡିରେ, ସରକାରଙ୍କ ନୀତି ହିଁ ନାହିଁ, ସରକାର ଚାହୁଁନାହାନ୍ତି ଲାଗି ରହିଛି ଏଥିପାଇଁ ମିଲର୍ସ ଦାୟୀ, ଯୋଗାଣ ଅଧିକାରୀ ଦାୟୀ, ସରକାର ମଧ୍ୟ ଦାୟୀ, ଏକଥା ଚାଷୀ ଏବଂ ଚାଷୀ ନେତାମାନେ ସିଧାସଳଖ ଅଭିଯୋଗ ଆଣୁଛନ୍ତି। ସମ୍ବଲପୁର ନେଇ ଚାଲୁଛୁ ପ୍ରତିନିଧି ମଳୟ ଭୋଇ ଆମ ସହିତ ଲଗାତାର ଭାବେ ଯୋଡ଼ିଛନ୍ତି। ମଳୟ, ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ସମୟରେ ପ୍ରତିବାଦର ସ୍ୱର ଉଠେ, ଚାଷୀମାନେ ରାସ୍ତା କୋହ୍ଲାନ୍ତି, ଏମିତିକି ଏ କଥା ବିଧାନସଭାରେ ମଧ୍ୟ ଉଠିଲା, ବିରୋଧୀ ମଧ୍ୟ ପ୍ରସଙ୍ଗ କଲେ, ଏବଂ ଏମିତିକି ବିଜେପି ମଧ୍ୟ ପଶ୍ଚିମ ଓଡ଼ିଶାରେ ଗୋଟେ ସମୟରେ ରାସ୍ତା ରୋକ କରିଥିଲା, ଅଭିଯୋଗ କରିଥିଲା, କିନ୍ତୁ ସମସ୍ୟାର କାହିଁକି ସମାଧାନ ହେଉନି? ୟାର ସ୍ଥାୟୀ ସମାଧାନ ପାଇଁ ଦାୟୀ କିଏ?
ଦେଖନ୍ତୁ ନିବେଦିତା, ଆପଣ ଜାଣିଥିବେ ଯେ ଗତ ବର୍ଷ ଯେତେବେଳେ ଖରିଫ ସମୟରେ ଧାନ କିଣାବିଣାର ଅବସ୍ଥା ହେଇଥିଲା, ସେହି ସମୟରେ ଆପଣ ଦେଖିଥିବେ ସମ୍ବଲପୁରରେ ବଡ଼ ଧରଣର ଆନ୍ଦୋଳନ କରିଥିଲା ବିଜେପି ଚାଷୀଙ୍କ ସମସ୍ୟାକୁ ନେଇ, କିନ୍ତୁ ଏବେ ମଧ୍ୟ ସେ ସମାନ ସମସ୍ୟା ଉପୁଜିଛି। ଆପଣ ଦେଖନ୍ତୁ, ଗତକାଲି ମଧ୍ୟ ସମ୍ବଲପୁରରେ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପ୍ରାୟ ଘଣ୍ଟାଏ କାଳ ବିଜେପି ଧାରଣା ଦେଇଥିଲା, କାହିଁକିନା ଏବେ ରବି ସମୟରେ ଯେଉଁ ଅବ୍ୟବସ୍ଥା ଜାରି ରହିଛି ସେହି ସମସ୍ୟା ବର୍ତ୍ତମାନ ସମୟରେ ପୁଣି ଲାଗି ରହିଛି। ଟୋକନ ଯୋଗୁଁ ଅନେକ ଚାଷୀଙ୍କ ଧାନ ଅଛି, ଟୋକନ ଲ୍ୟାପ୍ସ ହୋଇଯାଉଛି, ଟୋକନ ଆସିଲା ପରେ କାହାର ଟୋକନ ଆସିନି, ଧାନ ବିକ୍ରି କରିପାରିନି, ଏବେ ମଧ୍ୟ ଅନେକ ମଣ୍ଡି ବନ୍ଦ ହୋଇସାରିଲାଣି, ଅନେକ ଚାଷୀ ଧାନ ବିକ୍ରି କରିପାରିନାହାନ୍ତି, ବିଭିନ୍ନ ସମସ୍ୟା ରହିଛି। ଏ ସମସ୍ୟା ଭିତରେ ଚାଷୀ ମଧ୍ୟ ପେଶି ହେଉଛି। ଆପଣ ଦେଖନ୍ତୁ, ସମ୍ବଲପୁର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଯେଉଁ ଚାଷୀ ଜଣକ ଆମେ ଯାହା କଥା କିଛି ପ୍ରଲୋଚନା କରୁଥିଲୁ ଯେ କୁକୁଡ଼ାପାଲି ପଞ୍ଚାୟତରେ ଜଣେ ଚାଷୀ, କିଛି ଚାଷୀ ଅଛନ୍ତି, ଧାନ କାଟି ସାରିଲା ପରେ ରାସ୍ତା ଉପରେ ଧାନ ରଖିଥିଲେ ଶୁଖାଇବା ପାଇଁ, କିନ୍ତୁ ଟୋକନ ତାଙ୍କର ଆସିଥିଲା, ଟୋକନ ଲ୍ୟାପ୍ସ ହୋଇଗଲା, ଧାନ ବିକ୍ରି କରିପାରିଲେନି, ଅନ୍ୟପଟେ ସେ ଧାନକୁ ସୁରକ୍ଷିତ ମଧ୍ୟ ରଖିପାରିଲେନି, ଧାନ ଭିଜିଗଲା, ବର୍ତ୍ତମାନ ସେ ଧାନ ପୁରାପୁରି ଗଜା ଦେଇଛି। ଏ ସବୁଥିପାଇଁ ଗୋଟେ ପ୍ରକାର ଦାୟୀ ହେଉଛନ୍ତି ଚାଷୀ, ମଧ୍ୟ ସିଧାସଳଖ ଅଭିଯୋଗ କରିଛନ୍ତି, ସରକାରକୁ ଦାୟୀ କରିଛନ୍ତି ଯେ ସରକାରଙ୍କ ଟୋକନ ବ୍ୟବସ୍ଥା ଯୋଗୁଁ ଚାଷୀ ଠିକ୍ ସମୟରେ ଧାନ ବିକ୍ରି କରିପାରୁନି, ଧାନକୁ ସୁରକ୍ଷିତ ଭାବେ ରଖିପାରୁନି, ସିଧାସଳଖ ପ୍ରତିକ୍ରିୟା ନେବା। ଆଜ୍ଞା, ଦେଖୁଛୁ ଏ ଟୋକନ ବ୍ୟବସ୍ଥା ୟାକୁ ନେଇକି ଗତ ବର୍ଷ ମଧ୍ୟ ବିଜେପି ଆନ୍ଦୋଳନ କରିଥିଲା, ଚାଷୀ ମଧ୍ୟ ଆନ୍ଦୋଳନ କରିଥିଲେ, ଏବେ ମଧ୍ୟ ସ୍ୱର ଉଠୁଛି ଯେ ବିରୋଧ କରୁଛନ୍ତି। ଆମେ ଦେଖିବା ଇଏ ଟୋକନ ବ୍ୟବସ୍ଥାର ଭୁଲ ହେଉଛି ପ୍ରାୟତଃ ନା ମିଲରଙ୍କ ଭୁଲ ହେଉଛି, ଯେଉଁଥିରେ ଚାଷୀ ଠିକ୍ ସମୟରେ ଧାନ ବିକ୍ରି କରିପାରେ ନାହିଁ। ଓଡ଼ିଶା ସରକାର ତ ମିଲର୍ସ ଉପରେ ନିର୍ଭର ନାହିଁ କରିବା କଥା। ଓଡ଼ିଶା ସରକାର ଯେନ୍ ଫୁଡ୍ ପଲିସି, ଯେଉଁ ଫୁଡ୍ ପଲିସି କରିଛନ୍ତି, ଯେଉଁ ଫୁଡ୍ ପଲିସିରେ ସେ ଧାନ କିଣିବାକୁ ବ୍ୟବସ୍ଥା କରିଛନ୍ତି, ସେ ଫୁଡ୍ ପଲିସିରେ ଆମେ ପଚାରୁଛୁ ଓଡ଼ିଶା ସରକାରକୁ ମିଲର୍ସ ଉପରେ ନିର୍ଭର କାହିଁକି। ଓଡ଼ିଶା ସରକାରକୁ ମୋର ଗୋଟେ ପ୍ରଶ୍ନ, ଇଏ ଗୋଟେ ସ୍ୱଚ୍ଛ ନିର୍ମଳ ଚାଷୀ ହୃଦୟ ସରକାର ବୋଲିକି ନିଜକୁ ନିଜେ କୁହେ, କିନ୍ତୁ 21 ବର୍ଷ ଶାସନ କାଳରେ ଗୋଟିଏ ମାର୍କେଟ ୟାର୍ଡ଼ ଦେଖ ଓଡ଼ିଶା ସରକାର, ଯେଉଁଟାକି ଆଦର୍ଶ ମଣ୍ଡି କୁହାଯିବ। ଆଜି ଚାଷୀର ଧାନ ଯଦି କ୍ଷତି ହୋଇଛି, ଯଦି ତାର ପଞ୍ଚାୟତରେ ଷ୍ଟୋରେଜ୍ର ବ୍ୟବସ୍ଥା ଓଡ଼ିଶା ସରକାର କରିଥାନ୍ତେ, ଓଡ଼ିଶା ସରକାର ଯଦି ସୋସାଇଟି ମାଧ୍ୟମରେ ଗୋଦାମର ବ୍ୟବସ୍ଥା କରିଥାନ୍ତେ, କିମ୍ବା ଧାନ କିଣିଲା ପରେ କ୍ୟାପ୍ ଷ୍ଟୋରେଜ୍ ଓଡ଼ିଶା ସରକାର ପାଖରେ ନାହିଁ, ମିଲର୍ସ ଉପରେ ନିର୍ଭର କରିଛନ୍ତି, ସେଇଥିପାଇଁ ଆଜି ଚାଷୀ ଦୁଃଖ ଭୋଗୁଛି। ଏ ଓଡ଼ିଶା ସରକାର କୌଣସି ହାଲତରେ ଚାଷୀର ସରକାର ନୁହେଁ, ଚାଷୀକୁ ମାରିବା ପାଇଁ କିମ୍ବା ଏ ଓଡ଼ିଶା ସରକାର ଗୋଟେ ବିଡ଼ମ୍ବନାର ବିଷୟ, ଓଡ଼ିଶା ସରକାର ସ୍ପିକାର ବି କରୁନାହିଁ। କଥା ଉଠୁଛି ସାମ୍ନାକୁ ଯେ ଧାନ ଭିଜୁଛି କ୍ଷେତରେ ରହିକି, ରାସ୍ତା ଉପରେ ରହିକି, କୌଣସି ଅଧିକାରୀ ଯାଇକି ଦେଖୁନାହାନ୍ତି, କୌଣସି ପ୍ରକାର କ୍ଷତିପୂରଣ ମିଳୁନି। ନା, ସେଇଟା ପରା କହିଲି, ମୁଁ ପ୍ରଥମରୁ ଯେଉଁ କହିଲି 64 ମିଲିମିଟର ବର୍ଷା ହେଲେ ଯାଇକି ନ୍ୟାସନାଲ କାଲାମାଇଟି ହୁଏ ପରା, ସେ ଓଡ଼ିଶା ସରକାର କହୁଛି, ଯେହେତୁ ୟସ୍ ସମୟରେ ସମ୍ବଲପୁର ଜିଲ୍ଲାରେ 54 ମିଲିମିଟର ବର୍ଷା ହେଲା, ତାକୁ ଗ୍ରହଣ କରୁନାହିଁ ଏ ସରକାର, କିନ୍ତୁ କ'ଣ ଖାଲି ୟସ୍ ଆସିଲା ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶାରେ କ୍ଷତି ହେଲା, କ'ଣ ପଶ୍ଚିମ ଓଡ଼ିଶାରେ କ୍ଷତି ହେଲା ନାହିଁ, ସୁନ୍ଦରଗଡ଼ରେ କ୍ଷତି ହୋଇନାହିଁ, ଝାରସୁଗୁଡ଼ାରେ କ୍ଷତି ହୋଇନାହିଁ, ସମ୍ବଲପୁରରେ କ୍ଷତି ହୋଇନାହିଁ, କଳାହାଣ୍ଡିରେ କ୍ଷତି ହୋଇନାହିଁ। ତ ସେମାନେ ସ୍ପିକାର କରିବା ପାଇଁ ନାରାଜ। ଆଉ ଦୁଃଖର ସହକାରେ କହୁଛି, କେନ୍ଦ୍ର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଇଛି, ସେ କେନ୍ଦ୍ର ପଶ୍ଚିମ ଓଡ଼ିଶାର କୁଟା କାଟିକି ପୂର୍ବ ଓଡ଼ିଶାରେ ସବୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହେବ ବୋଲିକି କାଲି ଗଣମାଧ୍ୟମରେ ବାହାର କରାଯାଇଛି। ଏଇଟା କୌଣସି ହାଲତରେ ବେଳେ ପଶ୍ଚିମ ଓଡ଼ିଶାର ବାସୀଙ୍କୁ ଓଡ଼ିଶା ସରକାର ଚାହୁଁଛନ୍ତି କ'ଣ, ଭାବୁଛନ୍ତି କ'ଣ? ଇଏ ମୁଖ୍ୟତଃ ଦେଖିବା ଯେ ଇଏ ଚାଷୀଙ୍କ ପ୍ରଭାବିତ ହେଉଛି, ସରକାର ମଧ୍ୟ ଜାଣୁଛନ୍ତି ଯେ ଏହି ସମୟରେ ବର୍ଷା ହେଉଛି, ତୁରନ୍ତ ସମସ୍ତ ବ୍ୟବସ୍ଥା କରିବା କଥା, ଧାନ ତୁରନ୍ତ ଉଠାଇବା କଥା, ତଥାପି କୌଣସି ପ୍ରକାର ରୋକଟୋକ ପଦକ୍ଷେପ ନିମନ୍ତେ ଆନ୍ଦୋଳନ କରାଗଲା ମଧ୍ୟ ନାହିଁ। ଯେତେବେଳେ ଓଡ଼ିଶା ସରକାର, ତ ଓଡ଼ିଶା ସରକାର ତାଙ୍କର ମେକାନିଜମ୍ ନିଶ୍ଚିତ ଭାବରେ ଅଛି, ଯେତେବେଳେ ଜିଲ୍ଲାରେ ବର୍ଷା ହେଲା ଏବଂ ଜିଲ୍ଲାରେ ଧାନ ଉତ୍ପାଦନ କରିବାରେ ଅକ୍ଷମ ହେଲେ ଚାଷୀ, କ'ଣ ଓଡ଼ିଶା ଜିଲ୍ଲା କଲେକ୍ଟର ଜାଣିନଥିଲେ? ଜିଲ୍ଲା କଲେକ୍ଟର ଲେଖିବା କଥା କି ନାହିଁ, କି ଓଡ଼ିଶା ସରକାର ନିଜେ ଆଲୋଚନା କରିକି ଏକ୍ସଟେନସନ୍ କରିବା କଥା, ଆନ୍ଦୋଳନ କଲେ ଯାଇକି ଏକ୍ସଟେନସନ୍ ହେବ? ଓଡ଼ିଶା ସରକାର କ'ଣ ବ୍ୟବହାରିକ ଦିଗ ଜାଣିନାହାନ୍ତି? ଓଡ଼ିଶାରେ ଭାତ ପଖାଳ ଖାଉଥିବା ଲୋକ ଓଡ଼ିଶାରେ ସରକାର କରିଛି ନା ଅନ୍ୟ ଖାଦ୍ୟ ଖାଉଥିବା ଅନ୍ୟ ଗ୍ରହରୁ ଆସିଥିବାର ଜୀବ ଏ ଓଡ଼ିଶା ସରକାରରେ ଅଛନ୍ତି, ଏମାନେ କ'ଣ ଜାଣିପାରୁନାହାନ୍ତି? ଚାଷୀର ଯେଉଁ ବଜେଟ୍ର ପଇସାକୁ ଏମାନେ ଛତା ଜୋତାରେ ବ୍ୟବହାର କରୁଛନ୍ତି ଏବଂ ଚାଷୀର ଧାନ କେମିତି କିଣାଯିବ ନାହିଁ ତାର ରଚନା ଲେଖୁଛନ୍ତି ଏବଂ ଲାଷ୍ଟକୁ ମାର ଭଣ୍ଡାରିଆକୁ ମାର କହିକି ଯଦି ଧାନ ବିକ୍ରି ହେଲା ନାହିଁ ବୋଲିକି ଆବାଜ କରାଯିବ, ସମବାୟ ସମିତିର ସେକ୍ରେଟେରୀ 2-4 ଏମାନେ ସସ୍ପେଣ୍ଡ କରିଦେବେ।
ନିବେଦିତା ଦେଖୁଥିଲେ ଯେ କଥା ପୂର୍ବରୁ ମଧ୍ୟ ଘଟିଛି ଆପଣ ଜାଣିଥିବେ ଯେ ଯେଉଁ ଯେତେବେଳେ ସରକାର ନିରୁପାୟ ହୋଇଛନ୍ତି ସେ ସମୟରେ ମଧ୍ୟ ସମବାୟ ସମିତିର କିଛି କର୍ମଚାରୀଙ୍କୁ ନିଲମ୍ବିତ କରିଥିଲେ। ଏଭଳି ଘଟଣା ମଧ୍ୟ ଗତ ବର୍ଷ ଖରିଫ ସମୟରେ ମଧ୍ୟ ସାମ୍ନାକୁ ଆସିଥିଲା। ଏଭଳି ଏହି ଘଟଣା ପୁଣି ପୁନରାବୃତ୍ତ ହୋଇପାରେ ମଧ୍ୟ ବୋଲି କହି ଚାଷୀ ନେତା କହୁଛନ୍ତି ସିଧାସଳଖ। କାହିଁକିନା ଆପଣ ଦେଖିବେ ସରକାର ଗୋଟିଏ ପଟେ ଭୁଲ କରିଛନ୍ତି କିନ୍ତୁ ଏଠି ତଳିଆ କର୍ମଚାରୀ ଦଣ୍ଡ ଭୋଗୁଛନ୍ତି। ସରକାର ଯେତେବେଳେ ଟୋକନ ବ୍ୟବସ୍ଥା କରିଛନ୍ତି ଇଏ ଟୋକନ ବ୍ୟବସ୍ଥାରେ ଚାଷୀ ବେଶୀ ହେଉଛି। ଗୋଟେ କଥା ହେଉଛି ସରକାର କହୁଛନ୍ତି ଯେ ଚାଷୀ ସଠିକ ସମୟରେ ଆସି ଧାନ ଦେଇପାରୁନାହାନ୍ତି। ପ୍ରକୃତରେ ଆପଣଙ୍କ ସହିତ ଚାଷୀ ନେତା ଅଛନ୍ତି, ତାଙ୍କୁ ପଚାରନ୍ତୁ ତ କେବଳ ଏଥିପାଇଁ ଏକ ସରକାର ଦାୟୀ ଚାଷୀ ସଠିକ ସମୟରେ ଯାଇପାରୁଛନ୍ତି ତ ମଣ୍ଡିରେ ଧାନ ଦେବା ପାଇଁ, ନା ଚାଷୀଙ୍କ ବିଳମ୍ବ ଯୋଗୁଁ ତାଙ୍କର ଟୋକୋ ଲ୍ୟାପ୍ସ ହୋଇଯାଉଛି, ଏମିତି କିଛି ସମସ୍ୟା ରହିଛି କି? ନିଶ୍ଚିତ ପକ୍ଷେ ନିବେଦିତା ଏ ପ୍ରଶ୍ନ ମଧ୍ୟ ପଚାରିବା। ଆଜ୍ଞା ଦେଖୁଛୁ ସରକାର କହୁଛନ୍ତି ଯେ ଚାଷୀ ଠିକ୍ ସମୟ ଆସି ଧାନ ଆସିକି ବିକ୍ରି କରୁନାହାନ୍ତି, ଚାଷୀ ଠିକ୍ ସମୟ ଆସିକି ମଣ୍ଡିରେ ଧାନ ଦେଉନାହାନ୍ତି। ଏଠି କେଉଁଠି ଭୁଲ ହେଉଛି, ଚାଷୀର ଭୁଲ ହେଉଛି ନା ସରକାରଙ୍କ ଭୁଲ? ନାଇଁ, ସେଇଟା ମୁଁ ସରକାରକୁ ଆଜି ପ୍ରଶ୍ନ କରୁଛି। ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ହେଲା, ଯେତେବେଳେ କୋଭିଡ କଟକଣା ଜାରି କରାଗଲା, ଅନ୍ୟ ପଟରୁ ଲେବର ଆସିପାରିଲେ ନାହିଁ, ଧାନ ଉତ୍ପାଦନ ହୋଇପାରିଲା ନାହିଁ, ଅଦିନ ବର୍ଷା ଉପରେ ବର୍ଷା, ମାସେ କାଳ ବର୍ଷା ହେବାରୁ ହାରଭେଷ୍ଟର ଗୋଟେ ମେସିନ୍, ସେ ମେସିନ୍ କ୍ଷେତକୁ ଯାଇକି ଧାନ କାଟି ପାରିଲା ନାହିଁ। ଯେହେତୁ ଚାଷୀ ଧାନ କାଟି ପାରିଲା ନାହିଁ, ତେଣୁକରି ଉଚିତ ସମୟରେ ମଣ୍ଡିକୁ ଆଣିପାରିଲା ନାହିଁ, ତ ତାହେଲେ ଚାଷୀର ଯଦି ଦୋଷ, ଓଡ଼ିଶା ସରକାର ଅନ୍ଧ ହିସାବରେ ନୀତି କରୁଛନ୍ତି। ଗୋଟେ ନୀତିରେ ଯଦି ନୀତିର ପରିବର୍ତ୍ତନ ହେଉଛି, ସରକାରୀ ନିୟମ, ସରକାର ଯେତେବେଳେ କାଠଗଡ଼ାରେ ଛିଡ଼ା ହେବାକୁ ଯାଉଛନ୍ତି, ରାତାରାତି ନିୟମ କାନୁନ ଚେଞ୍ଜ କରାଯାଉଛି, ଯଦି ବର୍ଷା ହେଲା ହାରଭେଷ୍ଟିଂ ହୋଇପାରିଲା ନାହିଁ, ସରକାର ତାକୁ ଏକ୍ସଟେନସନ୍ କରିଦେଲେ ଅସୁବିଧା କ'ଣ ଥିଲା? କ'ଣ ସୁପ୍ରିମକୋର୍ଟ ତାକୁ ଫାଶୀରେ ଝୁଲଉଥିଲା? କିଏ ଅସୁବିଧା ହେଇଯାଇଥାନ୍ତା ଯଦି ଟୋକନ ଏକ୍ସଟେନସନ ସରକାର ଯଦି ସୋ ମୋଟ କରିଥାନ୍ତେ? ସାଂଘାତିକ ଅଭିଯୋଗ ଆଣୁଛନ୍ତି ଚାଷୀ ନେତା ଯେ ସରକାର ଯେତେବେଳେ କହୁଛନ୍ତି, ଅଭିଯୋଗ ଆଣୁଛନ୍ତି ଚାଷୀ ବିଳମ୍ବରେ ନେଇ ଧାନ ଦେଉଛନ୍ତି, କମ୍ ସେ କମ୍ ସରକାର ସମୟ ସୀମା ଘୁଞ୍ଚାଇ ଦେଇପାରିଥାନ୍ତେ। ଚାଷୀ ଯେଉଁ ସମୟରେ ଚାଷୀଟିଏ ଯେତେବେଳେ ଅମଳ କରୁଛି ଧାନକୁ, ତାକୁ ନେଇ କେତେବେଳେ ସେ ମଣ୍ଡିରେ ପହଞ୍ଚାଇବ, ଏଥିନେଇ ସେମାନେ ଚାହିଁଲେ ସମୟ ପରିବର୍ତ୍ତନ କରିପାରନ୍ତେ, କିନ୍ତୁ ନା, ସରକାର ତାହା କଲେନି, ଯେଉଁଥିପାଇଁ ବର୍ତ୍ତମାନ ବିଲରେ ଧାନ ନଷ୍ଟ ହେଉଛି, ରାସ୍ତାରେ ଧାନ ବର୍ଷାରେ ଭିଜୁଛି, ମଣ୍ଡିରେ ଧାନ ମୂଷା ଖାଉଛି, ଏ ତମାମ ଚିତ୍ର ବର୍ତ୍ତମାନ ରାଜ୍ୟବ୍ୟାପୀ ସାମ୍ନାକୁ ଆସୁଛି। ଆଉ ଏହାରି ମଧ୍ୟରେ ବିରୋଧୀ ରାସ୍ତାକୁ ଓହ୍ଲାଉଛନ୍ତି, ଚାଷୀ ରାସ୍ତାକୁ ଓହ୍ଲାଉଛନ୍ତି, କିନ୍ତୁ ସମାଧାନର ନା ଧରୁନି। ବହୁତ ବହୁତ ଧନ୍ୟବାଦ ଜଣାଇବି ଆମ ସହିତ ଗ୍ରାଉଣ୍ଡ ଜିରୋରୁ ସମ୍ବଲପୁରରୁ ଆମ ପ୍ରତିନିଧି ବଳେ ଭୋଇ ଯୋଡ଼ି ହୋଇଥିଲେ, ଏହା ସହିତ ବରଗଡ଼ରୁ ଆମ ପ୍ରତିନିଧି ମନୀଷ ଶର୍ମା ଯୋଡ଼ି ହୋଇଥିଲେ। ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ସମୟ ସରିଛି, ଗ୍ରାଉଣ୍ଡ ଜିରୋ ଲାଇଭ୍ କୁ ଏଇଠି ରଖୁଛୁ। ନମସ୍କାର।